ମୁଁ ଆସିଥିଲି ମୋ ସ୍ତ୍ରୀର ଝାଡ଼ା 8-10ଟା ହେଇଥିଲା। ମୁଁ ଆସିକି ପହଞ୍ଚିଲା ବେଳକୁ ଡକ୍ଟରଙ୍କ ପାଖରେ ପହଞ୍ଚିଲା ପରେ ଡକ୍ଟର ଲେଖିଲେ ସବୁ ମେଡ଼ିସିନ ସବୁ ଲେଖିଲେ। ମୁଁ ଆସିକି ଯେତେବେଳେ ୱାର୍ଡ଼ରେ ପହଞ୍ଚିଲା ପରେ ମୋତେ ସେଥିରୁ 2ଟା ମେଡ଼ିସିନ କହିଲେ ଯେ ଆମର ମେଡ଼ିସିନ ଷ୍ଟକ୍ ନାହିଁ, ଆପଣଙ୍କୁ ବାହାରୁ କିଣିବା ପାଇଁ ପଡ଼ିବ। ମୁଁ ପଚାରିଲି କ'ଣ ପାଇଁ ଷ୍ଟକ୍ ନାହିଁ, ଏବେ ତ ଖରା ସମୟ, ଆଉ ଆପଣ ମେଡ଼ିସିନ କ'ଣ ପାଇଁ ଷ୍ଟକ୍ ରଖୁନାହାନ୍ତି? ନା ପୁରୀରୁ ମେଡ଼ିସିନ ଆସିନି, ସେମାନେ ଦେଉନାହାନ୍ତି, ଆମେ କ'ଣ କରିବୁ, ଆପଣ ଲିଖିତ ଆକାରରେ ଅଭିଯୋଗ କରନ୍ତୁ। ତ ମୁଁ ବାହାରୁ ଯାଇ ଡଟିନ୍ ଗୋଟେ ଇଞ୍ଜେକ୍ସନ୍ ଆଉ ଗୋଟେ ଇଞ୍ଜେକ୍ସନ୍ 2ଟା ଇଞ୍ଜେକ୍ସନ୍ କିଣିକି ଆସିକି ୱାର୍ଡ଼ରେ ପହଞ୍ଚିଲା ପରେ ସେମାନେ ସାଲାଇନ୍ ଲଗାଇଲେ। ତ ଆମକୁ ଯେହେତୁ ଆମର ତ ଏଠି ମୁଖ୍ୟ ଚିକିତ୍ସାଳୟ ହେଲା କଣାସ ମେଡ଼ିକାଲ, ତ ଆମେ ଏଠି ଆସିକି ପହଞ୍ଚିଲା ପରେ ଆମକୁ ଯଦି ସାହାଯ୍ୟ ସହଯୋଗ ମିଳିପାରିବ ନାହିଁ, ତ ଆମେ କ'ଣ ଏଠୁ ଆଜ୍ଞା ଖୋର୍ଦ୍ଧା କିମ୍ବା ଭୁବନେଶ୍ୱର କିମ୍ବା ଏତେ 60-70 କିଲୋମିଟର 30 କିଲୋମିଟର ଯିବୁ, ଯାଇକି ସେଠି କ'ଣ ହଇରାଣ ହେବ କି? ତ ଏଥିପାଇଁ ଆମେ ସରକାରଙ୍କୁ ଅନୁରୋଧ ରହିବ। ତ ଏବେ ଖରା ସମୟ, ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ସେଥିପାଇଁ ସେ କିଛି ୟା ପ୍ରତି ଦୃଷ୍ଟି ଦେଇକି ତାକୁ ତୁରନ୍ତ ୟା ପ୍ରତି କିଛି ଷ୍ଟେପ୍ ନିଆଯାଉ, ଆମେ ଏତିକି ଅନୁରୋଧ କରୁଛୁ। ନା ବଗିପଡ଼ା, ମୋ ନାଁ ଲୋହାଟ, ଘର ବଗିପଡ଼ା। ଆଜ୍ଞା ମୁଁ ଆସିଥିଲି ମେଡ଼ିକାଲ ନେଇକି, ମୋ ଭାଉଜଙ୍କର ଝାଡ଼ା ହେଉଛି। ମୁଁ ଆସିଲି 5-6 ମିନିଟ୍ ହେଲା ଆଇଲି, କେହି କିନ୍ତୁ ଦେଖା ସାକ୍ଷାତ ନାହାନ୍ତି, କି ମେଡ଼ିକାଲର କେହି ଗୋଟେ ନାହାନ୍ତି, ଡାକ୍ତର ନାହାନ୍ତି, କି ନର୍ସ ନାହାନ୍ତି। ଆଜ୍ଞା ମେଡ଼ିସିନ ସୁବିଧା ନାହିଁ, କି ସାଲାଇନ୍ କିଛି ସୁବିଧା ନାହିଁ, କି ଆମର ବେଡସିଟ୍ କିଛି ନାହିଁ। ଆଜ୍ଞା ଅଭିଯୋଗ କରୁଥିଲୁ। ଆଜ୍ଞା ଅଭିଯୋଗ କଲା ପରେ କହିଲେ ଆମେ